ଆଗର ମାଛ ପାଇଁକି ଆମେ ପହଞ୍ଚିଥିଲୁ ନେଚର ଆଣ୍ଡ ଲାଇଫ୍ ପାଖରେ। ଛୋଟ ମାଛ ଯାହାକି ଦେଖୁଛନ୍ତି ତା'ର ନାଁ ହେଉଛି ଟେଟ୍ରାଫିସ୍, ଆଉ ରେଡ୍ କଲର୍ ତା'ପରେ ଟିକେ ବଡି ହ୍ୱାଇଟ୍ ରେଡ୍ କଲର୍ ସିଏ ଦେଖାଯାଉଛି ରେଡ୍ କ୍ୟାପ୍, ଆଉ ବ୍ଲାକ୍ କଲର୍ ଯେଉଁ ବ୍ଲାକ୍ ଗୋଲ୍ଡ। ଏପଟ ହେଉଛି କେବଳ ଟେଟ୍ରାଫିସ୍ର ରେଡ୍ ଭର୍ସନ୍ ଯେଉଁଟାକି 30 ଟଙ୍କା, ଦେଖିବା ବି ବହୁତ ସୁନ୍ଦର ଲାଗୁଥିଲା ମାଛ ଗୁଡ଼ିକ। ଆଉ ଏଇଟା କେତେ ଟଙ୍କା ହଁ ଟେଟ୍ରା ଫିସ୍ଟା କେତେ ଟଙ୍କା ପଡ଼ୁଛି? ଏଇଟା ହେଉଛି 40 ଟଙ୍କା, ଏଇଟା 20 ଟଙ୍କା, ସେଇଟା କେତେ? ଏଇଟା ହେଉଛି 20 ଟଙ୍କା। ବାକି ଇଏ ହେଉଛି ସାର୍ କ୍ୟାଟ୍ ଫିସ୍ ଆକୁ ବେଳେ କହୁଛନ୍ତି। ଆ ପିସ୍ ପେୟାର କେତେ ଅଛି? ଆର ଆର ପେୟାର ହଉଛି 30 ଟଙ୍କା, ଆଉ ଛୋଟ ବି ଅଛି ଆର। ଇଏ ହଉଛି କୋଇ ପିସ୍, ଆଉ ଇଏ ଇଏ 60 ଟଙ୍କା, ଇଏ ହଉଛି 50 ଟଙ୍କା। ଇଏ ହେଉଛି କୋଇ ପିସ୍, ଇଏ କଣ ପ୍ୟାରଟ୍ ନୁହଁ ଭାଇ? ଇଏ ହଉଛି ପ୍ୟାରଟ୍ ପିସ୍, ତାର ଦାମ 500 ଟଙ୍କା ରହୁଛି। ଆଉ ମାଛର ବିଭିନ୍ନ ସାମଗ୍ରୀ ଅଛି ଏ ଭାଇଙ୍କ ଦୋକାନ। ଇଏ ହଉଛି ୟୁନିକ୍ ମାଛ, ଇଏ ମୋ ଭାଇଙ୍କ ଦୋକାନ, ଆସି ନବ ଭଲ ରେଟ୍ରେ ଦଉଛନ୍ତି। ଇଏ ହଉଛି ବୃଦ୍ଧ ଭାବ, ଇଏ କେତେ କଣ? 12 ଦାମ ହେଉଛି 1080। ଏଇଟା କେତେ ଟଙ୍କା କି? ଏଇଟା ବଢିଆ ଲାଗୁଛି ହଁ ସାର, 160 ଏଇଟା ବହୁତ ରେଟ୍ ଅଛି।